ଆଜି ଆମେ ଗୋଟିଏ ଏଠି 2 ଦିନିଆ କର୍ମଶାଳା କରୁଛୁ। ଯେଉଁ କର୍ମଶାଳା ପ୍ରଶିକ୍ଷଣରେ ଏଗ୍ରି ଏଣ୍ଟରପ୍ରିନରସିପ୍ ଏଇ ରିଜିଅନରେ ଯେଉଁ ଅଛି ତା ଉପରେ କେମିତି ତାକୁ ଇକୋସିଷ୍ଟମରେ ଡେଭଲପ୍ କରାଯିବ, ଫର୍ଦର ଡେଭଲପମେଣ୍ଟ କରାଯିବ, ତା ଉପରେ 2 ଦିନିଆ କର୍ମଶାଳା କରୁଛୁ। ଇଏ ଗୋଟିଏ ପ୍ରୋଜେକ୍ଟ ଆମର ଇଣ୍ଡିଆନ କାଉନସିଲ ଅଫ୍ ଏଗ୍ରିକଲଚର ରିସର୍ଚ୍ଚ ନ୍ୟୁଜିଲିରୁ ଫଣ୍ଡିଂ ସପୋର୍ଟ, ଯେଉଁଗୁଡ଼ାକ ନାର୍ମ ଯେଉଁ ହାଇଦ୍ରାବାଦ ଏଇଟାକୁ ଲିଡ୍ କରୁଛି। ଫିଫା ତା ଦେହରେ ପାର୍ଟନର, 5ଟା ଇନଷ୍ଟିଚ୍ୟୁଟ୍ ମିଶିକରି କାମ କରୁଛନ୍ତି। ଡିଫରେଣ୍ଟ ଇକୋସିଷ୍ଟମ ଯେଉଁ ଇଣ୍ଡିଆ ଭିତରେ ଅଛି ତା ଉପରେ ଆମେ ଯେତେ ପ୍ରକାର ଏଣ୍ଟରପ୍ରିନରସିପ୍ ଅଛି ତାଙ୍କର କ'ଣ ପ୍ରୋବ୍ଲେମ୍ ରିସ୍କ, କ'ଣ ଫର୍ଦର ଡେଭଲପମେଣ୍ଟ କରାଯିବ, ତା ଉପରେ ରିସର୍ଚ୍ଚ ଏବଂ ରିସର୍ଚ୍ଚ କ'ଣ ଅଛି ସେ ଉପରେ ଆମେ ଡିଟେଲ ଡିସ୍କସନ୍ କରିବୁ। ଏ 2 ଦିନିଆ କର୍ମଶାଳା हमारा ये चाहता कि हर जगह पर बहुत सारे नवोन्मेष हैं, जो किसान नवोन्मेष के साथ बहुत कुछ करना चाहते हैं, पर उनके लिए उसके बाद हम तो अवार्ड देते हैं, उसके बाद उनका कोई भी उनको एग्रीप्रूनर नहीं बनाते, उनको बिजनेसमैन नहीं लेके आते। हमारा ये चाहता कि जहाँ जहाँ बहुत किसान हैं जो नवोन्मेष के साथ आते हैं उनको बढ़ाए और उनको भी आगे बढ़ाकर उनको भी क्या करें, एग्रीप्रूनर बनाए, यानी कि एक्सपोर्ट तक लेके जाए। वही हमारी इच्छा थी। क्या है, हम तो टेक्नोलॉजी देते हैं पर हमें तो ज्ञान तो जो बुक से पढ़े हैं वो वाला ज्ञान है, हम किसान से बहुत कुछ जानना चाहते हैं, वही हमारी इच्छा थी। और क्या है, इसमें किसान जो नवोन्मेष में है उनको बैंकर जो जो उनके लिए यानी कि प्रयोग रहेंगे उन सभी को मिलाकर उनको आगे बढ़ाना हमारा इच्छा है। साउथ विंड को नेक्स्ट समय डेवलप करने के लिए एक्चुअली मोर एटा जो इंटरप्रेनरशिप जो मूल उठा कर इसमें डाला है एक्चुअली का डेवलपमेंट सेंटर जो टाइप के साउथ विंड को प्राय मैंने टच कर दूँ, लाइक अपनों को डायरी हो, अपनों को कल्टीवेशन प्रैक्टिसेस हो, क्या भी हो, मोर एग्रीक्लिनिक डेवलपमेंट सेंटर मोर प्रथम तो ऑब्जेक्टिव होती जो फार्मर्स मन को एडवाइस दबा किमी से मैंने भल मीनस ଇନପୁଟ୍ସ ପାଇବେ, ଲାଇକ୍ ଫର୍ଟିଲାଇଜର ସିଡ୍ସ ହଉ, ଯାହା ଯାହା ଇନପୁଟ୍ସ ପାଇବେ ମୋର ସେଇଟା ମେନ୍ କାମ। ଆଉ ଗୋଟେ କାମ ରହୁଛି କି ତାକୁ ସେମାନଙ୍କୁ କେମିତି ଭଲ ୱେରେ ନୂଆ ଟେକ୍ନୋଲୋଜି ତାଙ୍କୁ ଦେବା, ଯେଉଁଥିପାଇଁ କି ସେ ପୁରୁଣା ଟେକ୍ନୋଲୋଜି ଛାଡ଼ି ନୂଆ ଟେକ୍ନୋଲୋଜି ଆଡ଼ପ୍ଟ କରିବେ ଆଉ ଭଲ ୱେରେ ସେଟା ବହୁତ ସହାୟକ ହେବ। କାହିଁକିନା ଯେଉଁ ୱାର୍କସପ୍ଟା ଯେଉଁଟା ହେଉଛି ଏଇଟା ନିହାତି ଦରକାର ଥିଲା, ଯେଉଁ ଏଣ୍ଟରପ୍ରିନର ମାନଙ୍କୁ ଏଇଟା କ'ଣ ହେଉଛି ନା ଯେଉଁ ଫିସରିଜ୍ ହେଉଛି ସବୁ ଡାଇରୀରୁ ଆସୁଛନ୍ତି, ପୋଲିଟ୍ରିରୁ ଆସୁଛନ୍ତି, ଏଇଟା ସମସ୍ତେ ମିଶିକି ଗୋଟେ ଡିସ୍କସନ୍ କରୁଛନ୍ତି। ସ୍କୋପ୍ ଅଛି, ସ୍କିମ୍ସ ଆଭେଲେବୁଲ୍ ଗଭର୍ଣ୍ଣମେଣ୍ଟର ଅଛି, କାହିଁକି ଜଣେ ଏଣ୍ଟରପ୍ରିନର୍ ସେ ଇଏରେ ହେବ, ତା ପୂର୍ବରୁ କ'ଣ ସବୁ ପ୍ରିକସନ୍ସ ନେବ, ତ ସେସବୁ ଏକ୍ସପିରିଏନ୍ସ ଲୋକ ହିଁ ନୂଆ ଏଣ୍ଟରପ୍ରିନର୍କୁ ସେୟାର କଲେ ସେମାନଙ୍କର ଭୁଲ ଭଟକା କମ୍ ହେବ, ଲସେସ୍ର ଚାନ୍ସେସ୍ କମିବ ଏବଂ ସେମାନେ ପ୍ରପର୍ କରେକ୍ଟ ରାସ୍ତାରେ ଯାଇକି ସକ୍ସେସ୍ଫୁଲ୍ ଏଣ୍ଟରପ୍ରିନର୍ ହେଇପାରିବେ। ଖାଲି ଦେଖନ୍ତୁ ବ୍ୟାଙ୍କ ପଇସା ମିଳିଗଲେ ଯଦି ଉଦ୍ୟୋଗୀ ହେଇଯିବ ସେ କଥା ନାହିଁ, ଜଣକୁ ଚିନ୍ତା କରିବାକୁ ପଡ଼ିବ ଯେ କ'ଣ କରିବ, କେତେ କମ୍ ଇନଭେଷ୍ଟମେଣ୍ଟ, କେତେ କମ୍ ରିସ୍କ, କେତେ ମ୍ୟାକ୍ସିମମ୍ ବେନିଫିଟ୍, ସେଇଟା ହେଉଛି ଏଣ୍ଟରପ୍ରିନିୟର୍ର ପ୍ରଥମ ଚିନ୍ତା କରିବା ଦରକାର ଯେ ମୁଁ କେତେ କମ୍ରେ ଗୋଟେ ଏଣ୍ଟରପ୍ରାଇଜ୍ ଠିଆ କରିବି ଏବଂ କେତେ ମ୍ୟାକ୍ସିମାଇଜ୍ କରିପାରିବି ମୋ ବେନିଫିଟ୍ଟାକୁ ବୋଥ୍ ଫର୍ ଦି କଷ୍ଟମର୍ ଆଣ୍ଡ ଫର୍ ଦି ଅର୍ଗାନାଇଜ୍। ସେଇଟା ଯେତେବେଳେ ଏଣ୍ଟରପ୍ରିନିୟର୍ ଜାଣିପାରିବ, ଶିଖିବ, ପ୍ରସେସ୍ରେ ଶିଖିବ, ଲୋକଙ୍କୁ ଶୁଣିକି ବୁଝିବ, ଏକ୍ସପିରିଏନ୍ସ ଲୋକଙ୍କ ସାଙ୍ଗରେ ସେୟାର କରିବ, ଏହିସବୁ ହେଲା ପରେ ଗୋଟେ ଲୋକ ସକ୍ସେସ୍ଫୁଲ୍ ଏଣ୍ଟରପ୍ରିନିୟର୍ ହେବ। ଭବିଷ୍ୟତରେ ଏଣ୍ଟରପ୍ରିନିୟର୍ ମାନେ କେମିତି ଆଗକୁ ବଢ଼ିପାରିବେ ତା ଉପରେ ଆମର ଏଠି ଡିସ୍କସନ୍ ହେବ। 2 ଦିନର ୱାର୍କସପ୍ ଅଛି, ଏଠି 5ଟା ଇନଷ୍ଟିଚ୍ୟୁଟ୍ ମିଶିକି କାମ କରୁଛନ୍ତି, ଆଇସିଆର୍ର ନାର୍ କର୍ଣ୍ଣାଲ ଏବଂ ଡେରାଡୁ ଓ ରାୟପୁର 5ଟା ଇନଷ୍ଟିଚ୍ୟୁଟ୍ ମିଶିକି ଆମେ ରିସର୍ଚ୍ଚ କରୁଛୁ ଡିଫରେଣ୍ଟ ଇକୋସିଷ୍ଟମ୍ ଉପରେ। ଏଇ ଯେଉଁ 2 ଦିନିଆ କର୍ମଶାଳା ଅଛି, 2 ଦିନିଆ କର୍ମଶାଳାର ଉଦ୍ଦେଶ୍ୟ ହେଉଛି ଯେ ଆମର ଓଡ଼ିଶାରେ ଯେଉଁମାନେ ଏଣ୍ଟରପ୍ରିନର ଅଛନ୍ତି ସେମାନେ ଏଣ୍ଟରପ୍ରିନରକୁ ସପୋର୍ଟ କରିବା ପାଇଁ ଯେଉଁ ଗୋଟେ ଇକୋସିଷ୍ଟମ୍ ଦରକାର, ଯେଉଁ ଗୋଟେ ଏନ୍ଭାରମେଣ୍ଟ ଦରକାର, ସେ ଏନ୍ଭାରମେଣ୍ଟଟା କେମିତି କାମ କରୁଛି, ସେ ଏନ୍ଭାରମେଣ୍ଟରେ କ'ଣ ୱିକନେସ୍ ଅଛି, କ'ଣ ଷ୍ଟ୍ରେଙ୍ଥ ଅଛି, ଆମକୁ କ'ଣ ଅପରଚ୍ୟୁନିଟି ଅଛି, ଆଉ ସେଇ ଏନ୍ଭାରମେଣ୍ଟକୁ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ ଆମେ କ'ଣ କରିବା ଦରକାର ତା ଉପରେ କର୍ମଶାଳା ରଖାଯାଇଛି। ଏଥିରେ ସବୁ ସେକ୍ଟରର ଏଣ୍ଟରପ୍ରିନର ଯେଉଁମାନେ ଏକ୍ସପର୍ଟାଇଜ୍ ସେଇଥିରେ ସେମାନଙ୍କୁ ରଖାଯାଇଛି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।